ଏକ ଘରର ଶାନ୍ତି ଓ ସମୃଦ୍ଧି କେବଳ ଧନଦୌଳତରେ ନୁହେଁ, ଦୈନନ୍ଦିନ ଆଚରଣ ଓ ନିୟମରେ ନିର୍ଭର କରେ। ବିଶେଷ କରି ଭୋଜନ ସମୟରେ ରଖାଯାଇଥିବା ଶୃଙ୍ଖଳା ଓ ସଂସ୍କାର ଘରର ପରିବେଶକୁ ପ୍ରଭାବିତ କରେ। ଅନେକ ସମୟରେ ଲୋକମାନେ ଅଜାଣିରେ କିଛି ଭୁଲ କରିଦେଇଥାନ୍ତି, ଯାହା ଧୀରେ ଧୀରେ ଘରର ସୁଖଶାନ୍ତିକୁ କମେଇ ଦେଇଥାଏ। କେହି କହନ୍ତି ଯେ ପତି ପତ୍ନୀ ଏକାଠି ବସି ଭୋଜନ କଲେ ଅଶୁଭ ଫଳ ମିଳେ, ତାହା ପାଇଁ ଦଣ୍ଡ ମଧ୍ୟ ମିଳିପାରେ। କିନ୍ତୁ ଏହାର ପଛରେ ଥିବା ସତ୍ୟ କ'ଣ? ଏହା କେବଳ ଏକ ଧାରଣା ନାହିଁ, ଏଥିରେ କିଛି ଗଭୀର ଅର୍ଥ ଲୁଚିଛି। ଏହି ପ୍ରଶ୍ନ ଅନେକଙ୍କ ମନରେ ଆସେ। ଆଜି ଆମେ ଏହି ବିଷୟକୁ ଏକ ପ୍ରାଚୀନ କଥା ମାଧ୍ୟମରେ ବୁଝିବାକୁ ଯାଉଛୁ। ଏହି କଥାରେ ଭୋଜନ ସମୟର ନିୟମ, ଶୁଦ୍ଧତା ଓ ଆଚରଣ ବିଷୟରେ ଗଭୀର ଶିକ୍ଷା ରହିଛି। କୁହାଯାଏ ଯେ ଏହି ଘଟଣାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମହର୍ଷି ନାରଦଙ୍କୁ ବୁଝାଇଥିଲେ। ଏକ ସମୟର କଥା, ଦ୍ୱାରକାର ରାଜମହଲରେ ଶ୍ରୀକୃଷ୍ଣ ଶାନ୍ତ ମନେ ବସିଥିଲେ। ସେତେବେଳେ ନାରଦ ମୁନି ସେଠାକୁ ପହଞ୍ଚିଲେ। ସେ ଆସି ସମ୍ମାନ ସହିତ ପ୍ରଣାମ କଲେ, କିନ୍ତୁ ତାଙ୍କ ମୁହଁରେ ଏକ ଚିନ୍ତାର ଛାୟା ସ୍ପଷ୍ଟ ଦେଖାଯାଉଥିଲା। ଶ୍ରୀକୃଷ୍ଣ ତାଙ୍କୁ ବସିବାକୁ କହିଲେ ଓ ସ୍ମିତ ମୁଖରେ ପଚାରିଲେ, ନାରଦ, ଆଜି ତୁମ ମନ କିଛି ଚିନ୍ତାରେ ଭରିଛି ଲାଗୁଛି। କହ, କ'ଣ ଜିଜ୍ଞାସା ତୁମକୁ ଏଠାକୁ ଆଣିଛି? ନାରଦ ମୁନି କହିଲେ, ପ୍ରଭୁ, ମୁଁ ପୃଥିବୀ ଲୋକରେ ଘୁରୁଥିବା ବେଳେ ଅନେକ ଘର ଦେଖିଛି। ସେଠାରେ ଦେଖିଲି ଯେ କେତେକ ସ୍ଥାନରେ ପତି ଓ ପତ୍ନୀ ଏକାଠି ବସି ଭୋଜନ କରୁଛନ୍ତି, କେବେ କେବେ ଏକେ ଥାଲିରୁ ମଧ୍ୟ ଖାଉଛନ୍ତି। କିଛି ଲୋକ ଭୋଜନ ସମୟରେ ଦିଗ, ସମୟ ଓ ପବିତ୍ରତାକୁ ଗୁରୁତ୍ୱ ଦେଉନାହାନ୍ତି। କେହି କେହି ତ ପତିଠାରୁ ପୂର୍ବରୁ ଭୋଜନ ଆରମ୍ଭ କରିଦେଇଥାନ୍ତି। ଏହିସବୁ ଦେଖି ମୋର ମନେ ସନ୍ଦେହ ଜନ୍ମ ନେଉଛି। ଏହା ଠିକ୍ କି ଭୁଲ ମୁଁ ବୁଝିପାରୁନାହିଁ। ଶ୍ରୀକୃଷ୍ଣ ଶାନ୍ତ ଭାବରେ କହିଲେ, ନାରଦ, ଭୋଜନ କେବଳ ଶରୀରକୁ ଶକ୍ତି ଦେବା ପାଇଁ ନୁହେଁ। ଏହା ଏକ ପବିତ୍ର କ୍ରିୟା, ଯାହାରେ ନିୟମ ଓ ମର୍ଯ୍ୟାଦା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଏହାକୁ ସାଧାରଣ କଥା ଭାବନ୍ତି, ସେମାନେ ସତ୍ୟକୁ ବୁଝିପାରୁନାହାନ୍ତି। ନାରଦ ଆଉ ଅଧିକ ଆଗ୍ରହରେ ପଚାରିଲେ, ତେବେ ପ୍ରଭୁ, ସଠିକ୍ ନିୟମ କ'ଣ? ପତି ପତ୍ନୀଙ୍କୁ କିପରି ଭୋଜନ କରିବା ଉଚିତ? କୃଷ୍ଣ ହସି କହିଲେ, ଏହାର ଉତ୍ତର ସିଧାସଳଖ କହିଲେ, ତୁମର ସନ୍ଦେହ ଦୂର ହେବ ନାହିଁ। ଏହା ପଛରେ ଏକ ଗଭୀର ଅର୍ଥ ରହିଛି। ମୁଁ ତୁମକୁ ଏକ ପୁରୁଣା କଥା କହିବି, ଯାହା ମାଧ୍ୟମରେ ସବୁ କଥା ସ୍ପଷ୍ଟ ହେବ। ବହୁତ ପୁରୁଣା ସମୟରେ ଏକ ସହରରେ ଜଣେ ଧନୀ ବ୍ୟବସାୟୀ ବସବାସ କରୁଥିଲେ। ସେ ମାତ୍ର ଧନୀ ନୁହେଁ, ତାଙ୍କର ଭଲ ଆଚରଣ ଓ ଧର୍ମ ପ୍ରତି ନିଷ୍ଠା ପାଇଁ ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ସେ କେବେ ଅତି ତ୍ୱରା କିମ୍ବା କ୍ରୋଧରେ କୌଣସି ସିଦ୍ଧାନ୍ତ ନେଉନଥିଲେ। ପ୍ରତ୍ୟେକ କାମକୁ ସେ ବୁଝିବା ପରେ ଶାନ୍ତ ଭାବରେ କରୁଥିଲେ। ତାଙ୍କର ବୁଦ୍ଧି ଏତେ ସଫା ଓ ସଠିକ୍ ଥିଲା ଯେ ବ୍ୟବସାୟୀମାନେ ମଧ୍ୟ ତାଙ୍କର ପରାମର୍ଶକୁ ଶେଷ ନିଷ୍ପତ୍ତି ଭାବେ ନେଉଥିଲେ। ସେ ନିଜ ଜୀବନରେ ସରଳତା ଓ ସତ୍ୟତାକୁ ଅନୁସରଣ କରୁଥିଲେ। ତାଙ୍କର ପତ୍ନୀ ମଧ୍ୟ ତାଙ୍କ ପରି ଶାନ୍ତ, ସଂସ୍କାରୀ ଓ ଧାର୍ମିକ ଥିଲେ। ସେ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିଲେ, ଘରକୁ ସଫାସୁତରା କରି ଏକ ପବିତ୍ର ପରିବେଶ ସୃଷ୍ଟି କରୁଥିଲେ। ପ୍ରଥମେ ଭଗବାନଙ୍କୁ ସ୍ମରଣ କରି ପୂଜା କରି ତାହାପରେ ଅନ୍ୟ କାମ ଆରମ୍ଭ କରୁଥିଲେ। ସେ ନିଜ ଆଚରଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରେରଣା ଦେଉଥିଲେ। ସହରର ଅନେକ ନାରୀ ତାଙ୍କୁ ଆଦର୍ଶ ଭାବେ ନେଇ ନିଜ ଘରେ ସେହିପରି ନିୟମ ଓ ଶୃଙ୍ଖଳା ପାଳନ କରିବାକୁ ଚେଷ୍ଟା କରୁଥିଲେ। ତାଙ୍କ ଘରେ କେବେ ଧନର ଅଭାବ ହୋଇନଥିଲା। କେବେ ବି ଘରେ କଲହ କିମ୍ବା ଅଶାନ୍ତି ଦେଖାଯାଇନଥିଲା। ବାହାରେ କେତେ ଅସୁବିଧା ଥାଉ, ଘର ଭିତରେ ସବୁବେଳେ ଶାନ୍ତି ଓ ସମନ୍ୱୟ ରହୁଥିଲା। ଲୋକମାନେ କହୁଥିଲେ ଯେ ସେ ଦୁହେଁ ଭଗବାନ ବିଷ୍ଣୁଙ୍କର ନିଷ୍ଠାବାନ ଭକ୍ତ। ତାଙ୍କର ଭକ୍ତି ଓ ନିୟମିତ ଜୀବନ ହିଁ ତାଙ୍କ ପରିବାରକୁ ମଜବୁତ କରିଥିଲା। ସମସ୍ତଙ୍କର ଏହି ମନ୍ତବ୍ୟ ଥିଲା ଯେ ଯେଉଁ ଘରରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିୟମ ଓ ମର୍ଯ୍ୟାଦାକୁ ମାନାଯାଏ, ସେଠାରେ ଲକ୍ଷ୍ମୀଙ୍କର କୃପା ସ୍ୱତଃ ବସିଥାଏ। ଏହିସବୁ କାରଣରୁ ସେହି ପରିବାରରେ ସଦା ସୁଖ, ସମୃଦ୍ଧି ଓ ଆନନ୍ଦର ପରିବେଶ ରହୁଥିଲା। ଘରର ପ୍ରତ୍ୟେକ କୋଣରେ ଶାନ୍ତିର ଅନୁଭବ ହେଉଥିଲା ଓ ସେଠାରେ ପ୍ରବେଶ କରୁଥିବା ଲୋକମାନେ ମଧ୍ୟ ଏକ ଅଲଗା ସକାରାତ୍ମକତାକୁ ଅନୁଭବ କରୁଥିଲେ। କିନ୍ତୁ ଏତେ ସବୁ ସୌଭାଗ୍ୟ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଜୀବନରେ ଏକ ଅଭାବ ରହିଥିଲା। ସେହି ଅଭାବ ଥିଲା ସନ୍ତାନର। ସେଠ ଓ ତାଙ୍କ ପତ୍ନୀ ଦୁହେଁ ମନରେ ସନ୍ତାନ ପାଇଁ ଗଭୀର ଆକାଂକ୍ଷା ରଖୁଥିଲେ। ସେମାନେ ଚାହୁଁଥିଲେ ଯେ ଘରରେ ଏକ ଶିଶୁର ହସି ଖୁସିର ଧ୍ୱନି ଗୁଞ୍ଜିଉ, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେହି ସୌଭାଗ୍ୟ ତାଙ୍କୁ ମିଳୁନଥିଲା। ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ କଟିଗଲା, ତଥାପି ସେମାନଙ୍କ ଆଶା ପୂରଣ ହେଲା ନାହିଁ। ନଗରର ଲୋକମାନେ ଏହା ନେଇ ବିଭିନ୍ନ କଥା କହୁଥିଲେ। କେହି କହୁଥିଲେ ଯେ ଏତେ ଧାର୍ମିକ ଓ ପୁଣ୍ୟଶୀଳ ଦମ୍ପତି ଯଦି ସନ୍ତାନ ସୁଖରୁ ବଞ୍ଚିତ ରହିଛନ୍ତି, ତେବେ ନିଶ୍ଚୟ ଏହା ପଛରେ କୌଣସି ଗଭୀର କର୍ମର ଫଳ ଅଛି। କିନ୍ତୁ ସେଠ ଓ ତାଙ୍କ ପତ୍ନୀ କେବେ ମଧ୍ୟ ଏହା ନେଇ କାହାକୁ ଦୋଷ ଦେଉନଥିଲେ, ନାହିଁ କିଛି ଅଭିଯୋଗ କରୁଥିଲେ। ସେମାନେ ସଦା ନିଜ କର୍ମରେ ଲଗି ରହିଲେ ଓ ମନରେ ଏହି ବିଶ୍ୱାସ ରଖିଲେ ଯେ ଯେତେବେଳେ ସମୟ ଠିକ୍ ହେବ, ଭଗବାନଙ୍କର ନିଶ୍ଚୟ କୃପା କରିବେ। ସେଠଙ୍କ ପତ୍ନୀ ପ୍ରତିଦିନ ଭକ୍ତି ଭାବରେ ତୁଳସୀ ଗଛକୁ ଜଳ ଦେଉଥିଲେ, ଭୋକା ଲୋକମାନଙ୍କୁ ଭୋଜନ ଦେଉଥିଲେ ଓ ଘରକୁ ଆସୁଥିବା ପ୍ରତ୍ୟେକ ଅତିଥିଙ୍କୁ ସମ୍ମାନ ସହିତ ସ୍ୱାଗତ କରୁଥିଲେ।
से केबे मध्य शुद्धता और पवित्रता बिना कौनसी काम करुनथिले। सेठ मध्य सेहीपरि धार्मिक और विवेकी थिले। से कौनसी बड़ किंबा छोट निष्पत्ति नेबा पूर्वरु सदा धर्म को मने पकाउथिले। व्यवसाय हेउ किंबा दुर्बलंकु सहायता करिवार कथा से सबुबेले न्याय और सत्य को प्राधान्य देउथिले। दुहे निज जीवन को भगवान को अर्पित भावरे देखुथिले और सेही भावना सहित आगकू बढ़ुथिले। समय क्रमे तांकर नाम और सम्मान नगर रे आउ बढ़ीगला। लोकमाने तांको घर को एक आदर्श गृहस्थ जीवनर उदाहरण भावरे देखुथिले। एक दिन सेठंक पत्नी निज मनरे भाबिले शायद भगवान मते परीक्षा करुछंती, तेणु मो आउ अधिक नियम और भक्ति सहित जीवन व्यतीत करिबी। से तांकर आचरण को आउ शुद्ध और नियमित करदेले। तांकर एही भक्ति, धैर्य और धर्मपालन को देखि शेषरे भगवान विष्णु प्रसन्न हेले। से निष्पत्ति कले जे एही दंपति को संतान सुख दियाजिव। किछि समय परे एक शुभ दिन रे सेमानंक घरे जणे पुअर जन्म हेला। एही संवाद सुनी समस्तंकर खुशी रे मग्न होई जाइला। जेउ घर रे वर्षरु वर्ष धरी एक शून्यता रहिथिला, सेठारे हठात आनंद और उल्लास भरीगला। सेठंक पत्नी निज पुओ को कोळे नेई आखिरु लुह झराइले, किंतु सेई लुह दुखर नुहे, बरं सेई खुशीर जाहाकु से बहु वर्ष धरी अपेक्षा करुथिले। सेठ मध्य एहाकु भगवानंकर विशेष कृपा भावरे ग्रहण कले। से प्रथम दिनरु निश्चय कले जे से निज पुओ को भल संस्कार और सठिक शिक्षा देई एमिति मनुष्य तैयारी करिवे जेउथिरे समाज पई उदाहरण हेबो। समय बीतिबा सहित शिशुटी बड़ हेबाकु लागिला। तांकर बुद्धि अत्यंत तीक्ष्ण थिला और तांको आचरण रे तांकर माता और पितांकर भल गुण स्पष्ट देखा जाउथिला। जेतेबेले शिशुटी 7 वर्षरे प्रवेश कला, सेठ एहा भाबिले जे एबे सेतेबेले तांको उचित शिक्षा देबार समय आसीगला। से केवल पुस्तकीय ज्ञान नुहे, शास्त्र, नीति, नम्रता और भल व्यवहार मध्य शिखिबाकु पई उचित परिवेश दरकार बोली भाबिले। एही कारणरू से निज पुओ को जणे प्रसिद्ध गुरुंक आश्रम को पठाइबार निष्पत्ति नेले। पुओ आश्रम को जाई गुरुंक आशीर्वाद रे शिक्षा ग्रहण करिबा आरंभ कला। सेठारे से केवल पढ़ा नुहे, शिष्टाचार, नियमित जीवन और संस्कार मध्य शिखिला। गुरुंक नियंत्रण और आश्रमर सरल जीवन तांको एक सुसंस्कृत और सचेतन व्यक्ति रे परिणत करिदेला। वर्ष परे वर्ष शिक्षा ग्रहण करी से एक बुद्धिमान और तेजस्वी युवक भावे घर को फेरिला। तांको मुहरे आत्मविश्वासर चमक थिला, कथाबार्तारे स्पष्टता और संयम देखा जाउथिला। पुओ को एभली देखि सेठ गर्वरे भरी जाइले। तांकर पत्नी मध्य पुओ को बुकुरे धरी भाबिले जे एहा तांकर वर्षरु वर्ष धरी करा जाइथिबा प्रार्थना और तपस्यार फल। पुओ घर को फेरिथिबार किछि समय परे सेठ तांकर विवाह विषय रे चिंता करिले। से चाहुथिले जे तांको पुओ पई एक संस्कारी, शिष्ट और भल परिवारर झियो चयन करा जाऊ। शेषरे से एमिति जणे कन्या को बाछिले जार आचरण और पारिवारिक पृष्ठभूमि दुही उत्कृष्ट थिला। शीघ्र ही विवाहर खबर समस्तंकर रे प्रचारित हेला। विवाह उत्सव बहुत आडंबर और आनंदरे पालन हेला। समस्ते एही शुभ अवसर रे अंशग्रहण कले और घरटी उत्सवमय होई जाइला। विवाह परे नूतन बहु घर को प्रवेश कले। सेठारे समस्ते तांकु सम्मान सहित ग्रहण कले और घरर दायित्व धीरे धीरे तांकु बुझाइले। आरंभर किछि दिन घरर परिवेश खूब शांत और सुखद रहिला। सासु तांकु समस्तंक काम धीरे धीरे शिखाइबाकु लागिले। बहु मध्य से समय सम्मति देउथिले और समस्तंक कथा शुणुथिले, किंतु विवाहर आरंभिक दिन गुड़िक कटिजिबा परे तांकर निज स्वभाव देखाजिबाकु लागिला। से घरर पुराना नियम और परंपरा को गुरुत्व देबाकु आरंभ करिले नाही। सकाळे उठिबार समय अनियमित होइगला। जेउठारे सेठंक घररे ब्रह्म मुहूर्तरे उठिबार विशेष महत्व थिला, सेठारे बहु एहाकु अनावश्यक बोली भाबिले। सासु तांकु भल भावरे बुझाइथिले जे सकाळर एही समय अत्यंत पवित्र और एहा मन, शरीर और घरर परिवेश को सुस्थ रखे, किंतु बहु एहाकु आधुनिक भावनारे अनावश्यक बाध्यकता बोली धरिनेले। से भाबिले जे जेतेबेले इच्छा हेबो सेतेबेले उठिबा ठीक। धीरे धीरे तांकर एही अभ्यास घरर समग्र दैनिक चलचल को प्रभावित करिबाकु लागिला। समस्या आउ बढ़िला जेतेबेले भोजन समयर नियम उपरे अवहेला आसिला। बहु केबे केबे निज घरु सीधा सड़क रसोई घर को प्रवेश करुथिले, हाथ मुह धोइबार पूर्वरु। केबे केबे से जेकोनोसी दिगरे बसी भोजन आरंभ करुथिले। सासु तांकु बुझाइथिले जे भोजन करिबा बेले पूर्व किंबा उत्तर दिग को मुह करी बसिबा उचित, कारण एहा शरीर और मन को समतल रखे। से एहा मध्य कहिथिले जे भोजन आरंभ पूर्वरु अन्नपूर्णा मातांकु स्मरण करिबा और भोका जीवमानंक पई प्रार्थना करिबा घरर समृद्धि को बढ़ाई थाए। किंतु बहु एही सबु कथा को गुरुत्व देउनथिले और अनेक समय रे अवहेला करुथिले। एहा सहित तांकर आउ गोटी अभ्यास देखा जिबाकु लागिला, जहा सासुंकु चिंतित करिदेला। से अनेक थर निज पतिंक सहित एके थाली रे बसी भोजन करुथिले,
केबे केबे से पतिठारु पूर्वरु भोजन आरंभ करुथिले। सासु तांकु शांत भावरे बुझाइथिले जे एके थालीरे भोजन करिबाकू शास्त्र अनुसारे उचित मना जाय न थाए ओ एहा गृहस्थ जीवनर समतोलताकू विकृत करिपारे। घरर बड़माने एहा मने करुथिले जे पतिठारु पूर्वरु भोजन करिबा शुभ मना जाय नाही। एहा घरर समृद्धि और शांति को प्रभावित करे बोली सेमानंकर धारणा थिला। सेमाने बुझाइथिले जे एहिपरि काम कले घरर लक्ष्मीत्व धीरे धीरे कमी जाए, किंतु बहु एहाकू गुरुत्व देउनथिले। से सबुको पुराना चिंताधारा बोली अवहेला करिदेउथिले। समय गड़िबा सहित तांकर एही अभ्यास बढ़ीगला। घरर सदस्य माने बाहरु किछि कहूनथिले, किंतु मनरे चिंता बढ़ी जाउथिला। सेठंक पुओ मध्य केतेबेले तांक पत्नींकु भल भावरे बुझाइबाकू चेष्टा कले। से कहुथिले, माँ जहा कहउछंती निश्चय ताहार किछि अर्थ अछि, किंतु बहु सेही कथाकू गुरुत्व देले नाही। से भाबिले जे एहा सासुंक पुराना आदत ओ सेथिपाई ध्यान देबार आवश्यकता नाही। धीरे धीरे पुओ मध्य दुई पक्ष मध्यरे असमंजसरे पड़ीगला। गोटिए पक्षरे मांक चिंता आउ अन्य पक्षरे पत्नींक मनोभाव। से बुझी पारु नथिले काहार कथाकू अधिक गुरुत्व दियंती। एही सबु परिस्थितिर प्रभाव धीरे धीरे घरर शांति उपरे पड़िबाकू लागिला। जेउठारे पूर्वरु सकाळे तुलसी चौरा पाखरु घंटीर मधुर ध्वनि शुणिबाकू मिलुथिला, सेठारे एबे एक अजणा नीरवता विस्तारित होईगला। घरर सेही सकारात्मक शक्ति जहा पूर्वरु सबुठारे अनुभव हुएथिला, सेही शक्ति धीरे धीरे कमिबाकू लागिला। परिवेशरे एक असंतुलन देखाजिबाकू लागिला। किछि समय परे एहार प्रभाव सेठंक व्यवसाय उपरे मध्य पड़िला। जेउ काम पूर्वरु बिना कौनसी बाधारे सफल होई जाउथिला, सेही काम एबे विभिन्न असुविधारे पड़िबाकू लागिला। अनेक समयरे कौनसी स्पष्ट कारण बिना काम बिगड़ी जाउथिला। जेउठारे पूर्वरु लाभ हुएथिला, सेठारे एबे क्षति हेबाकू लागिला। सेठे बुझी पारु नथिले जे हठात केमिति सबु किछि बदली गला। तांकर भाग्य जेपरि एकाएकी अन्य दिगकू घुंचीगला। एही सबु कथा भाबी से धीरे धीरे मानसिक चापरे रहिबाकू लागिले। तांकर मुहरे चिंता स्पष्ट देखा जाउथिला। पुओ मध्य एही परिवर्तनकू अनुभव करुथिला, किंतु से किछि कहि पारु नथिला। परिवारर सदस्य माने एहाकू बाहरकू कहिबाकू चाहुनथिले, कारण सेमाने मने करुथिले जे घरर भितरे किछि त्रुटि हेउछि जहार प्रभाव सबुठारे पडुछि। धीरे धीरे घररे मनोमालिन्य बढ़िबाकू लागिला। बहुर स्वभाव मध्य चिड़चिड़ा हिगला। से छोट छोट कथारे असंतुष्ट हेबाकू लागिले। पुओ ओ पत्नींक मध्यरे विवाद हेबा आरंभ हेला। घरर सेही शांत परिवेश जहा पूर्वरु समस्तंकू आनंद देउथिला, सेथिरे बदल आसीगला। सासु अनेक थर चेष्टा कले जे बहुकू भल भावरे बुझाई पारिबे। से धैर्य सहित प्रत्येक कथा व्याख्या कले, किंतु प्रतिथर बहु सेही उत्तर देउथिले जे से एही सबु धारणारे विश्वास करुनाहांती। बहु भाबिले जे तांकर जीवन से निज इच्छा अनुଯାयी चलाइबे। घरर पुराना परंपरा किंबा नियमकू से बाध्यकता भावे नेउनथिले। घररे एही परिवर्तन एते शांत भावरे घटिला जे प्रथमे काहारु ध्यान जाई नथिला जे एहार प्रभाव केते गभीर हेबो। किंतु किछि मास मध्यरे समस्तंक परिस्थिति पूरापूरी बदली जाइथिला। सेठ प्रतिदिन सकाळे दुकानकू जाउथिले, किंतु तांकर मुहरे आगरु अधिक चिंतार छाया देखा जाउथिला। एक संध्यारे से भारी मने घरकू फेरिले। तांकर चाळ ओ मुहरे थिबा चिंता देखि पत्नी बुझीगले जे किछि ठीक नाही। से शांत भावरे पचारिले। सेही संध्यारे सेठ घरकू फेरिले बेले तांकर मुह देखि लागुथिला जे से अत्यंत क्लांत और चिंताग्रस्त। पत्नी शांत भावरे पचारिले, आजि मध्य काम सफल हैला नाही कि? सेठ धीर स्वररे कहिले, मु निजे बुझी पारुनी कोन हेउछि। जेउ व्यवसाय आगरु सहजरे सफल होई जाउथिला, सेही काम एबे हातरे आसीबा पूर्वरु बिगड़ी जाउछि। जेते बुझिबाकू चेष्टा करूछि सेते अधिक जटिल लागुछि। तांकर कथा सुनी पत्नी चुप होई गले, किंतु मनरे से एकेई भावनाकू घुराइबाकू लागिले। शायद घरर कौनसी मर्यादा भंग होईछि, जहार प्रभाव एबे सबुठारे देखा जाउछि। एपटे बहु निज इच्छा अनुଯାयी घरकू चलाउथिले। से अनेक समयरे पतिठारु पूर्वरु भोजन करि दउथिले एवं एहाकू साधारण कथा बोली धरि नेइथिले। एक दिन सकाळे सासु देखिले जे बहु निज घरु सीधासळख रसोई घरकू पसिगले। हाथ मुह धोइबा पूर्वरु से शांत भावरे कहिले, जियो प्रथमे थोड़ा पानी नहीं हाथ पाए धोई नियो, तापरे रसोई को जाओ। रसोई एक पवित्र स्थान। बहु पछकू घुंचिबाकू मध्य चेष्टा कले नहीं। से सीधा कहिदेले, माँ एते सकाळे एते ठंडा पानी रे किए प्रतिदिन धोउछि? दयाकरी सबुबेले एही सफा सुथार कथा कहंतु नाही। मु आजिकालीर समयर झियो। सासु एही कथा शुणी निरुत्तर होईगले। से किछि कहि पारिले नाही, किंतु तांकर मनरे एक जंत्रणा जन्म नेला। से अनुभव कले जे बहु एबे सम्मान सहित कथा मध्य कहु नाही।
ଏହି ପରିସ୍ଥିତି ଧୀରେ ଧୀରେ ସେଠଙ୍କ ପୁଅଙ୍କୁ ମଧ୍ୟ ଅସମଞ୍ଜସରେ ପକାଇଦେଲା। ସେ ମାଙ୍କ ଭାବନା ଓ ତାଙ୍କର ଚିନ୍ତାକୁ ଭଲ ଭାବରେ ବୁଝୁଥିଲେ, କିନ୍ତୁ ପତ୍ନୀଙ୍କ ସହିତ ଏହି ବିଷୟରେ କଥା ହେଲେ ଘରରେ ତର୍କ ଓ ଅଶାନ୍ତି ସୃଷ୍ଟି ହେଉଥିଲା। ଏକ ସନ୍ଧ୍ୟାରେ ସେ ପତ୍ନୀଙ୍କୁ ଶାନ୍ତ ଭାବରେ କହିଲେ, ଦେଖ ମା ଯାହା କହୁଛନ୍ତି ସେଥିରେ ରାଗ କରିବା ମାତ୍ର କିଛି ନାହିଁ। ଏହି ଘର ଏହି ନିୟମ ଓ ପରମ୍ପରାରେ ଚାଲୁଛି, ଯାହାକୁ ତୁମେ ହେଲେ ହେଲେ ହଳକାରେ ନେଉଛ। ବହୁ ତୁରନ୍ତ କିଛି ଅସନ୍ତୁଷ୍ଟ ଭାବରେ କହିଲେ, ତେବେ କ'ଣ ମୁଁ ସବୁକିଛି ଛାଡ଼ି ମାତ୍ର ପୁରୁଣା ପରମ୍ପରା ପାଳନ କରିବି? ମୋର ମଧ୍ୟ ନିଜ ସୁବିଧା ଅଛି। ପୁଅ ଶାନ୍ତ ସ୍ୱରରେ କହିଲେ, ସୁବିଧା ଠିକ୍ ଅଛି। ଘରର ପରିସ୍ଥିତି ଦିନକୁ ଦିନ ଅସ୍ଥିର ହେଉଥିଲା। ସେଇଦିନ ବହୁ ଅସନ୍ତୋଷରେ କହିଦେଲା, ଘରର ଏହି ସବୁ କଥାରେ ଊର୍ଜା ବୋଲି କିଛି ନାହିଁ, ଏହା ସବୁ ତ ଆପଣଙ୍କ ମା ତିଆରି କରିଥିବା ନିୟମମାନେ। ତାଙ୍କର ସ୍ୱରରେ ଅସନ୍ତୋଷ ଓ ଅସ୍ୱୀକାର ସ୍ପଷ୍ଟ ଥିଲା। ପତି କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ଦେଖିଲେ, କିନ୍ତୁ କିଛି କହିପାରିଲେ ନାହିଁ। ସେମାନଙ୍କ ଦୁହେଁର ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏମିତି ଗଭୀର ବିବାଦ ହୋଇଥିଲା। ଏହି ତଣାତଣି ମଧ୍ୟରେ ଗୋଟେ ଦିନ ଶାଶୁ ଭାବିଲେ ଯେ ଏହି ବିଷୟରେ ସେ ବୋହୂ ସହିତ ସିଧାସଳଖ କଥା ହେବା ଉଚିତ। ଦିନରେ ଶାନ୍ତ ସମୟରେ ସେ ବୋହୂକୁ ଡାକିଲେ। ମୃଦୁ ସ୍ୱରରେ ସେ କହିଲେ, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି ମା। ସେ ଅଳ୍ପ ବିରାମ ନେଇ ଆଉ କହିଲେ, ଘରର ଅବସ୍ଥା ଆସ୍ତେ ଆସ୍ତେ ଖରାପ ହେଉଛି। ମୋତେ ଲାଗୁଛି ଯେ ଆମେ ଖାଦ୍ୟ ସମ୍ବନ୍ଧୀୟ ଯେ ନିୟମ ମାନୁଥିଲୁ ସେଗୁଡ଼ିକ ଭଙ୍ଗ ହେଉଥିବାରୁ ଏହି ସମସ୍ୟା ହେଉଛି। ବୋହୂ ଏହା ଶୁଣି ଭୁହିଁ ଉଠାଇଦେଲା ଓ କହିଲା, ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଘରର ଏହି ଅବସ୍ଥା ପାଇଁ ମୁଁ ଦାୟୀ? ତାଙ୍କର କଥାରେ ଅସନ୍ତୋଷ ଓ ଅସହିଷ୍ଣୁତା ଦେଖାଯାଉଥିଲା। ଶାଶୁ ଶାନ୍ତ ଭାବରେ କହିଲେ, ନୁହେଁ ମା, ମୁଁ ଏହା କହୁନି ଯେ ତୁ ଜଣେଇ କରୁଛୁ, କିନ୍ତୁ କିଛି ଆଚାର ଅଛି ଯାହାକୁ ଅମାନ୍ୟ କରିଲେ ଦେବଦେବୀ ଖୁସି ହୋଇନାହାନ୍ତି। ଏହା ଆମ ପୁରୁଣା ପରମ୍ପରା। ବୋହୂ ହସି କହିଦେଲା, ମାଆଜୀ, ଲୋକେ କ'ଣ ଖାଉଛନ୍ତି ବୋଲି ଦେବତା ରୁଷ୍ଟ ହେବେ? ଏହା ସବୁ ଆପଣଙ୍କର ବିଶ୍ୱାସ ମାତ୍ର। ସେ ଏହାକୁ ଗୁରୁତ୍ୱ ଦେବାକୁ ମନେ କରିଲା ନାହିଁ। ଶାଶୁ ନିଜର ଶାନ୍ତ ସ୍ୱଭାବ ରଖି କହିଲେ, ଏହା କେବଳ ଧାରଣା ନୁହେଁ ମା, ଏହା ଆମ ପୂର୍ବଜମାନଙ୍କର ଅନୁଭବ। ଆମେ ଘରର ମହିଳାମାନେ ଖାଦ୍ୟକୁ ପବିତ୍ର ଭାବୁଛୁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ନାରୀମାନେ ପତି ପରେ ଭୋଜନ କରିବା ଉଚିତ। କିନ୍ତୁ ବୋହୂ ପୁଣି ଏହି କଥାକୁ ଅସ୍ୱୀକାର କରିଦେଲା। ମୁଁ ଏହି ସବୁ ନିୟମରେ ବିଶ୍ୱାସ କରୁନି କହି ସେ ତୁରନ୍ତ ସେଠାରୁ ଉଠି ଚାଲିଗଲା। ଶାଶୁଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ସେ ନିଜକୁ ସମ୍ଭାଳିଲେ। ସେ ବୁଝିପାରୁଥିଲେ ଯେ ଏବେ ବୋହୂକୁ ବୁଝେଇବା ଆଉ ଅଧିକ କଷ୍ଟକର ହେଉଛି। ଅନ୍ୟପଟେ ସେଠ ମଧ୍ୟ ଦିନରାତି ଚିନ୍ତାରେ ଡୁବି ରହୁଥିଲେ। ବ୍ୟବସାୟରେ ଲାଗାତାର କ୍ଷତି ହେଉଥିଲା। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ସେମାନଙ୍କୁ ନିଜର କିଛି ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଲା। ଗୋଟେ ରାତିରେ ସେଠାନୀ ନିଜ ପତିଙ୍କୁ ମୃଦୁ ସ୍ୱରରେ ପଚାରିଲେ, ଆପଣଙ୍କୁ ଲାଗୁନି କି ଘରର ନିୟମ କେଉଁଠି ନା କେଉଁଠି ଭଙ୍ଗ ହେଉଛି? ସେଠ ଗଭୀର ନିଶ୍ୱାସ ଛାଡ଼ି କହିଲେ, ହେଁ, ମୋତେ ମଧ୍ୟ ଏମିତି ଲାଗୁଛି, କିନ୍ତୁ ଆମେ ବୋହୂ ଉପରେ ବଳଜୋର କରିପାରିବୁ ନାହିଁ। ମୁଁ ଏହା ମଧ୍ୟ ଚାହୁଁନି ଯେ ଏହି କଥାରୁ ଆମ ପୁଅର ଘର ଭାଙ୍ଗିଯାଉ। ସେଠାନୀ ମୁଣ୍ଡ ନମାଇଦେଲେ। ଘରର ଭିତରେ ଚିନ୍ତା ଓ ଅନିଶ୍ଚିତତାର ଛାୟା ଆଉ ଗାଢ଼ ହେଉଥିଲା। ଧୀରେ ଧୀରେ ଘରର ସମସ୍ୟା ଏତେ ବଢ଼ିଗଲା ଯେ ସେଠାର ଶାନ୍ତି ପ୍ରାୟ ସମ୍ପୂର୍ଣ୍ଣ ଭାବେ ହରାଇଗଲା। ପୁଅ ଓ ବୋହୂ ମଧ୍ୟରେ ପ୍ରତିଦିନ ଝଗଡ଼ା ହେବା ଆରମ୍ଭ ହେଲା। ଛୋଟ ଛୋଟ କଥାରେ ବି ତର୍କ ବଢ଼ି ଯାଉଥିଲା। ବୋହୂଙ୍କର ଦିନକୁ ଦିନ ଆଉ ବେଶୀ ଜୋରଦାର ହେଉଥିଲା ଓ ସେ କାହାର କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଗୋଟେ ସନ୍ଧ୍ୟାରେ ପୁଣି ସେହି ଘଟଣା ହେଲା। ବୋହୂ ପତିଠାରୁ ଆଗରୁ ଭୋଜନ କରିବାକୁ ବସିଗଲେ। ଶାଶୁ ଶାନ୍ତ ଭାବରେ କେବଳ ଏତିକି କହିଲେ, ମା, ଥରେ ତାକୁ ଡାକିନେ, ସେ ଆସିଲେ ପରେ ସମସ୍ତେ ମିଶି ଖାଇବା। କିନ୍ତୁ ବୋହୂ ଏହି କଥାକୁ ସହିପାରିଲେ ନାହିଁ। ସେ ରାଗରେ ଉତ୍ତର ଦେଲେ, ମାଆଜୀ, ମୁଁ କୌଣସି ଛୋଟ ଝିଅ ନୁହେଁ ଯେ ପ୍ରତ୍ୟେକ କଥାରେ ଆପଣଙ୍କ ଟୋକାଟୋକି ସହିବି। ତାଙ୍କର ଏହି ଉଚ୍ଚ ସ୍ୱର ଘରର ଶାନ୍ତିକୁ ଚିରିଦେଲା। ଶବ୍ଦଟି ଶୁଣି ପତି ଘର ଭିତରୁ ବାହାରିଲେ। ସେ ଅତ୍ୟନ୍ତ ରାଗିଥିଲେ। ସେ କଠୋର ସ୍ୱରରେ କହିଲେ, ଏବେ ଆଉ ନୁହେଁ, ମୋ ମାଙ୍କର ଏମିତି ଅପମାନ ମୁଁ ସହିପାରିବି ନାହିଁ। ବୋହୂ ମଧ୍ୟ ତେଜରେ ଉତ୍ତର ଦେଲେ, ତାହେଲେ ଆପଣ ସେଇ ମାଙ୍କର ପୁଅ ହୋଇ ରୁହନ୍ତୁ। ମୁଁ ମୋ ଇଚ୍ଛା ଅନୁସାରେ ଜୀବନ ଜୀବିବି, ମୋ ନିୟମରେ ଚାଲିବି। କଥା ଏତେ ଦୂରକୁ ବଢ଼ିଗଲା ଯେ ପତି ରାଗରେ ନିୟନ୍ତ୍ରଣ ହରାଇଦେଲେ। ସେ ଉଚ୍ଚସ୍ୱରରେ କହିଲେ, ଯଦି ଏଠାରେ ରହିବାରେ ତୋତେ ଏତେ ଅସୁବିଧା, ତେବେ ଆଜିଠାରୁ ଏହି ଘର ଛାଡ଼ିଯାଅ। ଏହା କହି ସେ ବୋହୂକୁ ଧକ୍କା ଦେଇ ବାହାରକୁ କଢ଼ିଦେଲେ। ସେଇ ମୁହୂର୍ତ୍ତରେ ଘରର ସମସ୍ତ ଖୁସି, ସମସ୍ତ ମର୍ଯ୍ୟାଦା ଓ ଆଶା ଏକାସାଥିରେ ଭାଙ୍ଗି ପଡ଼ିଲା। ବୋହୂ କିଛି ଭାବିବା ପୂର୍ବରୁ ଘର ଛାଡ଼ି ଅନ୍ଧାର ରାସ୍ତାରେ ଚାଲିପଡ଼ିଲେ। ସେତେବେଳେ ରାତି ହେଇଥିଲା। ଆକାଶରେ ଘନ ମେଘ ଛାଇଥିଲା। ଚାରିପାଖେ ନୀରବତା। ରାସ୍ତାରେ କାହାର ଚିହ୍ନ ନଥିଲା। କେବଳ ପବନର ସ୍ୱର ଓ ତାଙ୍କର ପାଦଚାଳର ଧ୍ୱନି ଶୁଣାଯାଉଥିଲା। ସେ ଆଗକୁ ଚାଲିଯାଉଥିବା ବେଳେ ନିଜେ ନିଜ ସହିତ କଥା କହୁଥିଲେ, ମୋର ଭୁଲ କ'ଣ ଥିଲା? କେବଳ ଏତେଇ କି ମୁଁ ମୋ ଇଚ୍ଛା ଅନୁସାରେ ବଞ୍ଚିବାକୁ ଚାହୁଁଥିଲି। ସହଜ ଓ ସୁବିଧାଜନକ ଜୀବନ ଚାହିଁବା ଏତେ ବଡ଼ ଅପରାଧ କି? ତାଙ୍କର ମନରେ ଯନ୍ତ୍ରଣା ଥିଲା,
କିନ୍ତୁ ସେଇ ସହିତ ମଧ୍ୟ ଅବଶିଷ୍ଟ ଥିଲା। ସେ ରୁକିଲେ ନାହିଁ, ଆଗକୁ ଚାଲିଲେ। ଗାଁ ଛାଡ଼ି ସେ ଦୂରକୁ ଯାଉଥିଲେ। ରାସ୍ତା ଆସ୍ତେ ଆସ୍ତେ ଜଙ୍ଗଲ ଦିଗକୁ ଘୁଞ୍ଚିଲା, କିନ୍ତୁ ସେ ଏହାକୁ ଗୁରୁତ୍ୱ ଦେଲେ ନାହିଁ। ତାଙ୍କର ମନରେ ଏକେଇ ଭାବ ଘୁରୁଥିଲା, ଯଦି ମୋ ପାଇଁ କେହି ନାହିଁ ତେବେ ମୋତେ ମଧ୍ୟ କାହାର ଆବଶ୍ୟକତା ନାହିଁ। ଜଙ୍ଗଲ ଭିତରକୁ ପହଞ୍ଚିବା ସହିତ ପରିବେଶ ଆଉ ଅଧିକ ଗଭୀର ଓ ଭୟଙ୍କର ଲାଗିବା ଆରମ୍ଭ କଲା। ଏହି ସମୟରେ ସେ ପାଖରେ ଥିବା ଝାଡ଼ିମାନଙ୍କ ମଧ୍ୟରୁ କିଛି ଶବ୍ଦ ଶୁଣିଲେ। ସେ ଭୟଭୀତ ହେଇ ପଛକୁ ହଟିଗଲେ ଓ ଡରିଥିବା ସ୍ୱରରେ ପଚାରିଲେ, କିଏ ଅଛ ଏଠାରେ? ତାଙ୍କର ହୃଦୟ ଏତେ ତେଜ ଧଡ଼କୁଥିଲା ଯେ ଲାଗୁଥିଲା ଜେନ୍ୟା ଛାତିରୁ ବାହାରିଯିବ। ଝାଡ଼ି ମଧ୍ୟରୁ ଗୋଟେ ଆକୃତି ବାହାରିଲା। ସାମ୍ନାରେ କୌଣସି ମଣିଷ ନୁହେଁ, ଗୋଟେ ମହିଳା ସୁଆର ଦେଖାଯାଉଥିଲା, ଯାହାର ଆକୃତି ଏକ ସୁହାଗିନୀ ପରି ଲାଗୁଥିଲା। ତାହାର ଆଖି ସାଧାରଣ ନଥିଲା, ସେଥିରେ ଅଜଣା ଦୟା ଓ କରୁଣା ଥିଲା। ଜେନ୍ୟା ସେ ସମସ୍ତ ବେଦନାକୁ ବୁଝୁଛି। ବହୁ ଆଶ୍ଚର୍ଯ୍ୟ ଓ ଭୟରେ ପଛକୁ ହଟିଗଲେ, କିନ୍ତୁ ସେଇ ପ୍ରାଣୀ ଧୀରେ ଧୀରେ ତାଙ୍କ ଦିଗକୁ ଆସୁଥିଲା। ବହୁ କାମ୍ପୁଥିବା ସ୍ୱରରେ କହିଲେ, ତୁ ମୋ କଥା ବୁଝୁଛୁ କି? ସେଇ ପ୍ରାଣୀ ମୃଦୁ ସ୍ୱରରେ ଉତ୍ତର ଦେଲା, ହଁ କହ, ମୁଁ ତୁମ କଥା ବୁଝୁଛି। ସେଇ ଅଜଣା ପ୍ରାଣୀର କଥା ଶୁଣିବା ପରେ ବହୁ ପ୍ରଥମ ଥର ପାଇଁ ନିଜ ମନର ସବୁ କଥା କାହାର ସମ୍ମୁଖରେ ଖୋଲିଦେଲା। ତାଙ୍କର ସ୍ୱର ଦୁଃଖରେ ଭରି ଯାଇଥିଲା। ସେ ଧୀରେ କହିଲେ, ମୋତେ ଘରରୁ ବାହାର କରିଦେଲେ। ସାୟଦ ମୁଁ ଏହା ପାଇଁ ଯୋଗ୍ୟ ମଧ୍ୟ ଥିଲି। ମୁଁ ଘରର ମର୍ଯ୍ୟାଦାକୁ ରକ୍ଷା କରିପାରିଲି ନାହିଁ। ମାଆଜୀ ମୋତେ ଅନେକ ଥର ବୁଝାଇଥିଲେ, କିନ୍ତୁ ମୁଁ ଭାବୁଥିଲି ଯେ ମୁଁ ସବୁଠାରୁ ଅଧିକ ଜାଣେ। ଏବେ ଦେଖନ୍ତୁ, ମୋ ଘର, ମୋ ପରିବାର, ମୋ ଜୀବନ ସବୁ ଭାଙ୍ଗି ଯାଇଛି। ତାଙ୍କର ଏହି କଥା ଶୁଣି ସେଇ ମହିଳା ସୁଆର ଶାନ୍ତ ଭାବରେ ମୁଣ୍ଡ ନମାଇଲା। କିଛି ମୁହୂର୍ତ୍ତ ପରେ ସେ ଆକାଶ ଦିଗକୁ ଦେଖିଲା। ଜେନ୍ୟା ପୁରୁଣା ସ୍ମୃତି ତାଙ୍କ ମନରେ ଫେରି ଆସୁଛି। ଏହା ଦେଖି ବହୁ ଆଉ ଅଧିକ ଭୟଭୀତ ହେଲେ। ସେ ଆଶ୍ଚର୍ଯ୍ୟରେ ପଚାରିଲେ, ତୁ କିଏ? ସେତେବେଳେ ସେଇ ପ୍ରାଣୀ ମୃଦୁ କିନ୍ତୁ ଗମ୍ଭୀର ସ୍ୱରରେ କହିଲା, ମୁଁ ମଧ୍ୟ କେବେ ତୁମ ପରି ମଣିଷ ଥିଲି। ଗୋଟେ ସମୟରେ ମୁଁ ଗୋଟେ ରାଜ୍ୟର ରାଣୀ ଥିଲି। ମୋ ନାମ ସୁରଭି ଥିଲା। ରାଜା ମୋତେ ବହୁତ ଭଲ ପାଉଥିଲେ, ପ୍ରଜାମାନେ ମୋତେ ସମ୍ମାନ କରୁଥିଲେ ଓ ମୋ ପାଖରେ ସମସ୍ତ ସୁଖ ସୁବିଧା ଥିଲା। କିନ୍ତୁ ମୋ ମଧ୍ୟରେ ଗୋଟେ ଖାମି ଥିଲା, ମୁଁ ନିଜ ଜିଦର ଦାସୀ ଥିଲି। ଯାହା ମୋତେ ଭଲ ଲାଗୁଥିଲା ସେଇ କରୁଥିଲି। କୌଣସି ନିୟମ, ପରମ୍ପରା କିମ୍ବା ମର୍ଯ୍ୟାଦାକୁ ମୁଁ ମାନୁଥିଲି ନାହିଁ। ସେ କିଛି ସମୟ ଥମିଲେ, ପରେ ପୁଣି କହିଲେ, ମୋ ରାଜମହଳରେ ଭୋଜନ ସମ୍ବନ୍ଧୀୟ ନିୟମକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା। ରାନ୍ଧଘରରୁ ଆରମ୍ଭ କରି ଭୋଜନ ପରିବେଷଣ ପର୍ଯ୍ୟନ୍ତ ସବୁକିଛି ନିୟମିତ ଥିଲା। କିନ୍ତୁ ମୁଁ ସେସବୁକୁ ପୁରୁଣା ଧାରଣା ବୋଲି ଭାବୁଥିଲି। ମୁଁ ରାଜାଙ୍କ ସହିତ ଏକେ ସମୟରେ ଭୋଜନ କରୁଥିଲି। କେତେବେଳେ ମୁଁ ଅଧା ଖାଇଥିବା ଖାଦ୍ୟକୁ ଫେରି ତାଙ୍କ ଥାଳିରେ ରଖିଦେଉଥିଲି। ମୁଁ କେବେ ଭାବିନଥିଲି ଯେ ଅନ୍ନର ଅପମାନ କେତେ ବଡ଼ ପାପ। ତାଙ୍କର ସ୍ୱର ଆଉ ଗଭୀର ହେଲା। ସେ କହିଲେ, ଏହାରୁ ଅନ୍ନ ଦେବତା ରୁଷ୍ଟ ହୋଇଗଲେ। କିନ୍ତୁ ତାହାଠାରୁ ଆଉ ବଡ଼ କଥା ହେଲା, ମୁଁ କାହାର କଥା ଶୁଣୁଥିଲି ନାହିଁ। ମୋର ଶାଶୁ ଧାର୍ମିକ ଓ ନୀତିବାନ ଥିଲେ। ସେ ମୋତେ ପ୍ରତିଦିନ ବୁଝାଇଥିଲେ ଯେ ଭୋଜନର ମର୍ଯ୍ୟାଦା ଘରକୁ ଧରି ରଖେ। କିନ୍ତୁ ମୁଁ ସେମାନଙ୍କ କଥାକୁ ହାସ୍ୟାସ୍ପଦ କରୁଥିଲି। କହୁଥିଲି, ଏହା ସବୁ ପୁରୁଣା ଯୁଗର କଥା। ସେମାନେ ଦୁଃଖ ପାଉଥିଲେ, କିନ୍ତୁ ତଥାପି ପ୍ରେମରେ ମୋତେ ବୁଝାଇବାକୁ ଚେଷ୍ଟା କରୁଥିଲେ। ସେ ଆଉ କହିଲେ, ଗୋଟେ ଦିନ ମୋର ଅବାଧ୍ୟତା ସୀମା ଛାଡ଼ିଗଲା। ମୁଁ ରାଜାଙ୍କର ଥାଳିରେ ଥିବା ବଞ୍ଚିଥିବା ଭୋଜନକୁ ପୁଣି ରଖିଦେଲି। ଆମ ରାଜ୍ୟରେ ଏହାକୁ ଅତ୍ୟନ୍ତ ଅଶୁଭ ମାନାଯାଉଥିଲା। ରାଜା କିଛି କହିଲେ ନାହିଁ, କିନ୍ତୁ ଅନ୍ନ ଦେବତା ବହୁତ ରାଗିଗଲେ। ସେଇ ରାତିରେ ଭୋଜନ ପରେ ଯେତେବେଳେ ମୁଁ ଶୋଇଲି, ମୋତେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖାଗଲା। ଏହା କେବଳ ସ୍ୱପ୍ନ ନୁହେଁ, ଏକ ଶାସ୍ତି ଥିଲା। ଏହା ଶୁଣି ବହୁ ଭୟରେ କମ୍ପି ଉଠିଲେ। ତାଙ୍କର ଆଖି ବଡ଼ ହୋଇଗଲା। ସେ ଡରିଥିବା ସ୍ୱରରେ ପଚାରିଲେ, ସ୍ୱପ୍ନରେ କ'ଣ ଦେଖିଲୁ? ସୁରଭି ଉତ୍ତର ଦେଲେ, ମୁଁ ଦେଖିଲି ଯେ ସମସ୍ତ ରାଜମହଲ ଅନ୍ଧାରରେ ଡୁବିଯାଇଛି। ରାନ୍ଧଘରର ଅଗ୍ନି ନିଭିଯାଇଛି। ତାପରେ ଅନ୍ନ ଦେବତା ଗୋଟେ ବିଶାଳ ରୂପରେ ମୋ ସାମ୍ନାରେ ଆସି କହିଲେ, ଯେ ସ୍ତ୍ରୀ ଅନ୍ନର ଅପମାନ କରେ, ଭୋଜନର ପବିତ୍ରତାକୁ ଭଙ୍ଗ କରେ ଓ ପତିଙ୍କର ଥାଳିକୁ ସମ୍ମାନ ଦେଇନାହିଁ, ସେ ଆଗାମୀ ଜନ୍ମରେ ସେହି ସ୍ଥିତିରେ ଜନ୍ମ ନେଇଥାଏ ଯେଉଁଠାରେ ଭୋଜନର କୌଣସି ମୂଲ୍ୟ ନଥାଏ, ଯେଉଁଠାରେ ମଳିନତା ଓ ଅପମାନ ହିଁ ଜୀବନ ହୋଇଯାଏ। ଏହା ଶୁଣି ବହୁ ଆତଙ୍କିତ ହେଇ ନିଜ ମୁହଁ ଉପରେ ହାତ ରଖିଦେଲେ। ସେ କିଛି କହିବାକୁ ଚାହିଁଲେ, କିନ୍ତୁ କଥା ବାହାରିଲା ନାହିଁ। ସୁରଭି ଦୁଃଖଭରା ସ୍ୱରରେ ଆଗକୁ କହିଲେ, ପରବର୍ତ୍ତୀ ଦିନ ଯେତେବେଳେ ମୋର ମୃତ୍ୟୁ ହେଲା, ମୁଁ ମଣିଷ ଭାବେ ନୁହେଁ, ଗୋଟେ ସୁଆର ଭାବେ ଜନ୍ମ ନେଲି। ପ୍ରଥମ ଥର ଯେତେବେଳେ ଆଖି ଖୋଲିଲି, ମୁଁ କାଦରେ ପଡ଼ିଥିଲି। ଚାରିପାଖରେ ସେଇ ଖାଦ୍ୟ ଥିଲା ଯାହାକୁ ମୁଁ ପୂର୍ବଜନ୍ମରେ ଅପବିତ୍ର କରିଥିଲି। ଏହା ଶୁଣି ବହୁଙ୍କ ଆଖିରୁ ଲୁହ ଝରିପଡ଼ିଲା। ସୁରଭି ଧୀରେ କହିଲେ, ଏହା ମୋର ଦଣ୍ଡ ଥିଲା। ଆଜି ତୁମେ ଯେ ଭୁଲ କରିଛ, ଯେ ଅସମ୍ମାନ ଦେଖାଇଛ, ସେଇ ପଥରେ ତୁମେ ମଧ୍ୟ ଚାଲୁଥିଲା। ସେଇଥିପାଇଁ ତୁମକୁ କାନ୍ଦୁଥିବା ଦେଖି ମୁଁ ତୁମ ପାଖକୁ ଆସିଛି, ଯାହାଦ୍ୱାରା ତୁମେ ମୋ ପରି ଭୁଲ କରିନ। ବହୁ ଭାରୀ ସ୍ୱରରେ କହିଲେ, ମୁଁ ସତରେ ପରିବର୍ତ୍ତନ ହେବି।
ମୋ ଭୁଲ ମୁଁ ବୁଝିଗଲି। ମୋତେ ଘରକୁ ଫେରିଯିବା ଉଚିତ। ତ ସୁରଭି ତାଙ୍କ ଆଖିରେ ଦେଖି ମୃଦୁ ସ୍ୱରରେ କହିଲା, ହଁ ମା, ଏହା ହିଁ ଠିକ୍ ସମୟ। ଘରକୁ ଫେର। ନିଜ ଶାଶୁଙ୍କୁ କ୍ଷମା ମାଗ। ଘରର ମର୍ଯ୍ୟାଦାକୁ ଗ୍ରହଣ କର। ପରିବାର କେବଳ ନିୟମରେ ନୁହେଁ, ଭାବନାରେ ଚାଲେ। କିନ୍ତୁ ଯେତେବେଳେ ସେହି ଭାବନା ଶେଷ ହୋଇଯାଏ ଓ ଅଭିମାନ ବଢ଼ିଯାଏ, ସମ୍ପର୍କ ଭାଙ୍ଗିଯାଏ। ବହୁ ମୁଣ୍ଡ ନମାଇ ଧୀରେ ପଚାରିଲେ, ମୋ ଘରଲୋକେ ମୋତେ ଆଉଥରେ ଗ୍ରହଣ କରିବେ କି? ସୁରଭି ଶାନ୍ତ ଓ ସ୍ନିଗ୍ଧ ସ୍ୱରରେ କହିଲେ, ଯଦି ପଶ୍ଚାତାପ ସତ୍ୟ ଥାଏ ତେବେ ପ୍ରତ୍ୟେକ ଦ୍ୱାର ପୁଣି ଖୋଲିଯାଏ। ବହୁ ନିଜ ଆଖିର ଲୁହ ପୋଛିଦେଲା। ସେ ଧୀରେ ଉଠି ସିଧା ହୋଇ ଦଣ୍ଡାୟମାନ ହେଲା। ତାଙ୍କ ମନ ମଧ୍ୟରେ ଏକ ନୂଆ ଦୃଢ଼ତା ଜାଗି ଉଠିଥିଲା। ସେ ଶେଷଥର ପାଇଁ ସୁରଭିଙ୍କ ଦିଗରେ ଦେଖି କହିଲା, ତୁମ କଥା ମୋ ମନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ମୁଁ ଏବେ ଘରକୁ ଫେରିଯାଇ ସବୁକିଛି ଠିକ୍ କରିବି। ସୁରଭି କିଛି କହିଲେ ନାହିଁ। ସେ କେବଳ ଶାନ୍ତ ଭାବରେ ମୁଣ୍ଡ ନମାଇଲେ, ଯେନ୍ୟା ଆଶୀର୍ବାଦ ଦେଉଛନ୍ତି। ତାପରେ ବହୁ ଜଙ୍ଗଲ ଭିତରୁ ବାହାରିବାକୁ ଲାଗିଲା। ଜଙ୍ଗଲ ଛାଡ଼ି ବାହାରୁଥିବା ବେଳେ ତାଙ୍କକୁ ଲାଗୁଥିଲା ଯେ ସେ ମାଟିରେ ନୁହେଁ, ନିଜ ପଶ୍ଚାତାପରେ ଚାଲୁଛନ୍ତି। ରାସ୍ତା ସେଇ ଥିଲା, ଗଛଗୁଡ଼ିକ ସେଇ ଥିଲା, ପବନ ମଧ୍ୟ ପୂର୍ବର ପରି ଥିଲା, କିନ୍ତୁ ତାଙ୍କର ମନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ରାତି ପ୍ରାୟ ଶେଷ ହେଉଥିଲା। ଦୂରରୁ ଘରର ଆଙ୍ଗଣ ଦେଖାଯାଉଥିଲା। ଘରର ଦୀପମାନେ ମୃଦୁ ଆଲୋକରେ ଜଳୁଥିଲେ। ଯେନ୍ୟା ସମଗ୍ର ଘର ଦୁଃଖ ଓ କ୍ଳାନ୍ତିରେ ଡୁବିଥିଲା। ବହୁ ଘର ଦ୍ୱାର ପାଖରେ ଆସି ଠିଆ ହେଲା। ସେଇ ଗଭୀର ନିଶ୍ୱାସ ନେଲା ଓ କାପୁଥିବା ହାତରେ ଦ୍ୱାରକୁ କଲା। କିଛି ମୁହୂର୍ତ୍ତ ପରେ ଭିତରୁ ସେଠାନୀଙ୍କ ଧ୍ୱନି ଆସିଲା, କିଏ ଅଛି? ବହୁର କଣ୍ଠ ଶୁଷ୍କ ହୋଇଯାଇଥିଲା। ସେ ଅସୁବିଧାରେ କହିଲା, ମୁଁ ଆପଣଙ୍କ ବୋହୂ। ସେଠାନୀ ଦ୍ୱାର ଖୋଲି ବାହାରକୁ ଆସିଲେ। ତାଙ୍କ ମୁହଁରେ କ୍ଳାନ୍ତି, ଦୁଃଖ ଓ ଅଳ୍ପ ନିରାଶା ଦେଖାଯାଉଥିଲା। ସେ ବୋହୂକୁ ମୁଣ୍ଡଠୁ ପାଏ ପର୍ଯ୍ୟନ୍ତ ଦେଖି କହିଲେ, ତୁ ଏଠାକୁ କେମିତି ଆସିଲୁ? ତୁ ତ ଘର ଛାଡ଼ି ଯାଇଥିଲୁ। ବୋହୂ ନିଜ ଦୃଷ୍ଟି ନିମ୍ନକୁ କରି କହିଲା, ମାଜି, ମୋର ଭୁଲ ହୋଇଛି, ବହୁତ ଭୁଲ। ଏବେ ମୁଁ ସବୁ ବୁଝିପାରିଛି। ଆପଣ ଯାହା କହୁଥିଲେ ସେହିଟା ଠିକ୍ ଥିଲା। ସେଠାନି କିଛି ମୁହୂର୍ତ୍ତ ପାଇଁ ରହିଲେ। ପରେ ଶାନ୍ତ କିନ୍ତୁ କଠୋର ସ୍ୱରରେ କହିଲେ, ବୁଝିବା ସହଜ, କିନ୍ତୁ ତାହାକୁ ନିବାହ କରିବା ଅତ୍ୟନ୍ତ କଷ୍ଟକର। ତ ଆମ ନିୟମମାନଙ୍କୁ ହାସ୍ୟାସ୍ପଦ କରିଥିଲୁ। ଏହା ଶୁଣି ବହୁ ତୁରନ୍ତ ତାଙ୍କ ପାଦ ନିକଟରେ ବସିଗଲା। ସେ କାନ୍ଦି କହିଲା, ହଁ ମାଜି, କିନ୍ତୁ ଏବେ ମୁଁ ସତରେ ବଦଳିବାକୁ ଆସିଛି। ଏଥର ମୁଁ କେବଳ ଶୁଣିବାକୁ, ବୁଝିବାକୁ ଓ ଶିଖିବାକୁ ଆସିଛି। ସେଠାନି ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଏହି ସେଇ ବୋହୂ ଥିଲା ଯେ ପ୍ରତ୍ୟେକ କଥାରେ ତର୍କ କରୁଥିଲା, ପ୍ରତ୍ୟେକ ନିୟମକୁ ଚ୍ୟାଲେଞ୍ଜ କରୁଥିଲା। ସେ ପଚାରିଲେ, ଏହି ପରିବର୍ତ୍ତନ କେମିତି ଆସିଲା? ବହୁ ଥକି ଯାଇଥିବା ସ୍ୱରରେ କହିଲା, ଆଜି ମୁଁ ଏମିତି ଜଣେ ବ୍ୟକ୍ତିଙ୍କର ଯନ୍ତ୍ରଣା ଦେଖିଛି, ଯିଏ ମୋ ପରି ଭୁଲ କରିଥିଲେ। ତାଙ୍କର ଦୁଃଖ ଏତେ ଗଭୀର ଥିଲା ଯେ ତାଙ୍କର କଥା ଶୁଣି ମୋ ମନ କମ୍ପିଯାଇଲା। ସେଠାନି ଭୁଇଁ ଉଠାଇ ପଚାରିଲେ, କିଏ ଥିଲେ ସେ? ବହୁ ଧୀରେ କହିଲା, ଗୋଟେ ନାରୀ, ଯିଏ ଆଜି ସୁଆର ରୂପରେ ଜନ୍ମ ନେଇଛନ୍ତି, କେବଳ ଏହିପାଇଁ ଯେ ସେ ଭୋଜନର ପବିତ୍ରତାକୁ ଭଙ୍ଗ କରିଥିଲେ, ମର୍ଯ୍ୟାଦାକୁ ଅମାନ୍ୟ କରିଥିଲେ ଓ ନିଜ ସମ୍ପର୍କମାନଙ୍କୁ ସମ୍ମାନ ଦେଇନଥିଲେ। କିଛି ମୁହୂର୍ତ୍ତ ପାଇଁ ଚାରିପାଖରେ ନୀରବତା ଛାଇଗଲା। ସେହି ସମୟରେ ସେଠ ଭିତରୁ ବାହାରିଲେ। ସେ କଠୋର ସ୍ୱରରେ ପଚାରିଲେ, ତୁ ପୁଣି କାହିଁକି ଆସିଛୁ? ଆମ ପୁଅକୁ ଦୁଃଖ ଦେଲୁ, ଘରର ନିୟମକୁ ଭଙ୍ଗ କଲୁ, ଏବେ ରାତିରେ ଫେରିଆସିଛୁ? ବହୁ କାନ୍ଦି କହିଲା, କାରଣ ମୁଁ ଆଉ ପଳାଇବାକୁ ଚାହୁଁନି। ମୋର ଭୁଲ ହୋଇଛି। ମୋର ଅଭିମାନ ମୋତେ ଅନ୍ଧା କରିଦେଇଥିଲା। ଯଦି ଆପଣ କହିବେ ମୁଁ ଏବେ ଫେରିଯିବି, କିନ୍ତୁ ତାହା ପୂର୍ବରୁ ମୋ କଥା ଶୁଣନ୍ତୁ। ସେଠାନି ଧୀରେ ସେଠଙ୍କୁ କହିଲେ, ଶୁଣିଦିଅନ୍ତୁ। ଝିଅଟି ଭାଙ୍ଗି ପଡ଼ିଥିବା ଲାଗୁଛି, ସାୟଦ ସତରେ ବଦଳି ଯାଇଛି। ସେଠ କହିଲେ, ଠିକ୍ ଅଛି, କହ, କିନ୍ତୁ ସତ୍ୟ ଶୁଣିବା ସହଜ ହେବ ନାହିଁ। ବହୁ ଶାନ୍ତ ସ୍ୱରରେ କହିଲା, ମାଜି, ବାପାଜି, ଏବେ ମୁଁ ବୁଝିପାରିଛି ଯେ ଘରର ମର୍ଯ୍ୟାଦା କେବଳ ନିୟମ ନୁହେଁ, ଏହା ଘରର ସୁରକ୍ଷା। ମୁଁ ଭାବୁଥିଲି ଏହା ସବୁ ପୁରୁଣା ପରମ୍ପରା, କିନ୍ତୁ ଆଜି ବୁଝିଲି ଯେ ଏହା ଘରକୁ ଏକଠା କରି ରଖେ। ସେଠ ଗମ୍ଭୀର ସ୍ୱରରେ ପଚାରିଲେ, ତେବେ ଏବେ ତୁ କ'ଣ ଚାହୁଁଛୁ? ବହୁ ମୁଣ୍ଡ ନମାଇ କହିଲା, ମୋତେ କେବଳ ଗୋଟେ ଅବସର ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋର ଭୁଲକୁ ସଠିକ୍ କରିପାରିବି। ମୁଁ ସେଇ ବୋହୂ ହେବାକୁ ଚାହୁଁଛି, ଯେପରି ଆପଣମାନେ ସଦା ଆଶା କରୁଥିଲେ। ସେଠାନୀଙ୍କ ଆଖି ନରମ ହେଇଗଲା। ସେ ଧୀରେ କହିଲେ, ଅବସର ସବୁଠୁ ମିଳେ, କିନ୍ତୁ ସତ୍ୟ ମନରେ ଫେରିଆସୁଥିବା ଲୋକ ଅତ୍ୟନ୍ତ କମ୍। ଯଦି ତୁ ସତରେ ବଦଳି ଯାଇଛୁ, ତେବେ ଉଠ, ଘରକୁ ପ୍ରବେଶ କର। ସେହି ଦିନଠାରୁ ଆସ୍ତେ ଆସ୍ତେ ଘରର ପରିବେଶ ବଦଳିବାକୁ ଲାଗିଲା। ଯେଉଁଠାରେ ପୂର୍ବରୁ ତଣାତଣି, କଳହ ଓ ଅସନ୍ତୋଷ ଥିଲା, ସେଠାରେ ଧୀରେ ଧୀରେ ଶାନ୍ତି ଫେରିଆସୁଥିଲା। ଏବେ ବହୁ ପ୍ରତିଦିନ ସକାଳେ ଶୀଘ୍ର ଉଠୁଥିଲେ। ସେ ପ୍ରଥମେ ସ୍ନାନ କରୁଥିଲେ, ପରେ ରାନ୍ଧଘରକୁ ପ୍ରବେଶ କରୁଥିଲେ। ରାନ୍ଧଘରକୁ ପଶିବା ପୂର୍ବରୁ ସେ ମନେ ମନେ ଅନ୍ନପୂର୍ଣ୍ଣା ମାତାଙ୍କୁ ସ୍ମରଣ କରୁଥିଲେ, ମା, ମୋ ହାତରୁ ଏମିତି ଭୋଜନ ତିଆରି ହେଉ ଯାହାରୁ ପରିବାରରେ ପ୍ରେମ ବଢ଼ୁ ଓ ଘରକୁ ସମୃଦ୍ଧି ଫେରିଆସୁ। ଏବେ ସେ ପ୍ରଥମେ 3ଟି ରୁଟି ଅଲଗା କରି ରଖୁଥିଲେ,
गोटे गाई पाई, गोटे कुकुर पाई और गोटे काऊ पाई। अग्निदेवंकु भोग देई परे से परिवार को भोजन परिवेशन करुथिले। घरर समस्त सदस्यंकु एकठा बसाई भोजन कराइबा एबे तांकर नियम होई जाइथिला। तापरे गोटे समय रे श्रीकृष्ण नारद मुनिंकु भोजन संबंधी किछि गुरुत्वपूर्ण नियम विषय बुझाइले। से कहिले जे भोजन केवल पेट भरिबा पाई नुहे, एहा जीवनर शक्ति और आत्मिक शांति सहित जड़ित। प्रथम नियम, भोजन पूर्वरु पवित्रता। श्रीकृष्ण कहिले जेतेबेले मनीष भोजन पूर्वरु हाथ पाए और मुह धोई थाए, से केवल शरीर को सफा करू नाही, एहा शरीरर सूक्ष्म शक्ति मार्ग को मध्य सक्रिय करे। एहा द्वारा भोजन सहजरे पचे और शरीर ताहार पोषण को भल भावे ग्रहण करिपारे। एही पवित्रता मन को शांत करे और देवतांकर कृपा को आमंत्रण करे। द्वितीय नियम, रांधुथिबा व्यक्तिर भावना। श्रीकृष्ण नारदंकु कहिले भोजन केवल धान्य नुहे, ताहारे रांधुथिबा व्यक्तिर भाव मध्य मिसी थाए। जदि केही शुद्ध मनरे भगवानंकु स्मरण करी रांधघर को प्रवेश करे, तेबे सेही भोजन प्रसाद समान होई जाए। एहीपरि भोजन खाइले घरर समस्त सदस्यंक मन शांत, स्थिर और खुशी रहे। तृतीय नियम, दिग और समयर गुरुत्व। से आउ कहिले जदि मनीष पूर्व किंबा उत्तर दिग को मुह करी भोजन करे, तेबे शरीरर प्राणशक्ति समतुलित रहे। एहा प्रकृतिर शक्ति सहित मनीषर शक्तिर मिलन करे। सेहीपरि भोजनर ठीक समय मध्य अत्यंत आवश्यक। प्रभात और संध्या समय रे जठराग्नि सबुठारु शक्तिशाली थाए। एही समय रे भोजन कले शरीर सुस्थ रहे और शक्ति बढ़े। चतुर्थ नियम, भोजनर पवित्रता। श्रीकृष्ण बुझाइले जे भोजन अशुद्ध हातरे, रागरे किंबा अशांत परिवेश रे तैयारी हुए, सेथिरे शक्ति न थाए। एमिति भोजन शरीर को रोगी करे, मन को अशांत करे और घर रे द्वंद्व सृष्टि करे। सेइथिपई भोजन को पवित्र भावरे तैयारी करिबा, देवतांकु प्रथमे भोग देबा और भोजन समय रे खराब कथा बा नकारात्मक चिंता रखिबा उचित नुहे। पंचम नियम, दंपतिंक भोजन प्रणाली शेषरे श्रीकृष्ण कहिले पति पत्नीर संपर्क केवल शरीरर नुहे, एहा शक्तिर संपर्क मध्य अटे। जदि दुई जणे एके थाळीरु भोजन करंती, तेबे तांकर शक्तिर समतुलन भंग होई पारे। सेहिपई शास्त्रे कुहा जाइछि जे पत्नी पति परे भोजन करिबा उचित। एहा घररे लक्ष्मींकर स्थिरता और परिवार रे शांति रखिथाए। नारद मुनि एहा शुणी भक्ति भावरे मुंड नमाइले और कहिले प्रभु, आपण आज भोजनर सत्य महत्व को स्पष्ट करिदेले। एबे बुझी पारिली काहेकि कुहा जाए जे अन्न ही देवता और एही अन्न ही जीवनर आधार। श्रीकृष्ण आशीर्वाद देई कहिले एही सबु नियम केवल अंधविश्वास नुहे, एहा सनातन ज्ञान और विज्ञान। जेउ घरे एहाकु माना जाए, सेठारे सुख और समृद्धि निजेई आसी थाए। एभली भावरे एही कथा हमकु बुझाए जे छोट छोट आचरण और नियम माने किपरि घरर परिवेश को परिवर्तन करिपारे। भोजन संबंधी एही सरल नियम माने केवल शरीर को नुहे, मन और परिवार को मध्य सुस्थ और सुखी रखि थाए। जदि एही ज्ञानमय कहानी एवं एथिरु मिलुथिबा शिक्षा आपनकु भल लागि थाए, तेबे वीडियो को लाइक करंतु। एहीपरि आहुरी प्रेरणादायक और आध्यात्मिक कहानी पई आम चैनल विचारधारा को एबे ही सब्सक्राइब करंतु। आपणकर गोटे सब्सक्राइब आमको आहुरी भल वीडियो बनाइबाकू प्रेरणा देइथाए। कमेंट रे निश्चय लिखंतु। जय श्री कृष्ण।